ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ମାନେ ଦେଖିବା ଏପରି କିଛି ଭୁଲ ପାଇଁ ହୋଇଥାଏ କିନ୍ନର ସନ୍ତାନର ଜନ୍ମ। ଆସନ୍ତୁ ଜାଣିବା। ଆପଣମାନଙ୍କ ଆଖପାଖରେ କିମ୍ବା ଯାତ୍ରା କରିବା ସମୟରେ କିନ୍ନରମାନଙ୍କୁ ନିଶ୍ଚିତ ଦେଖିଥିବେ। ବସ୍ ଏବଂ ଟ୍ରେନରେ ମଧ୍ୟ କିନ୍ନରମାନଙ୍କୁ ଦେଖିଥିବେ। କିନ୍ତୁ ଆପଣ କ'ଣ କେବେ ଭାବିଛନ୍ତି କି ଏହି କିନ୍ନରମାନେ କାହିଁକି ଓ କିପରି ଜନ୍ମଗ୍ରହଣ କରିଥାନ୍ତି? ଅର୍ଥାତ୍ ଆପଣଙ୍କ କେଉଁ ଭୁଲ ପାଇଁ କିନ୍ନର ସନ୍ତାନ ଜନ୍ମ ହୁଅନ୍ତି? କିନ୍ନରମାନଙ୍କ ପାଖରେ ପୁରୁଷ ଓ ସ୍ତ୍ରୀ ଉଭୟଙ୍କ ଗୁଣ ଦେଖିବାକୁ ମିଳିଥାଏ। ଏହି କାରଣରୁ ଭାରତ ସମାଜରେ ସେମାନଙ୍କୁ ଗୌଣ ସ୍ଥାନ ଦିଆଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କିନ୍ନରମାନେ କିପରି ଜନ୍ମ ହୋଇଥାନ୍ତି। ଆପଣଙ୍କୁ ଜଣାଇ ଦେଉଛୁ, ବିଜ୍ଞାନ ଅନୁସାରେ ମହିଳାମାନେ ଯେତେବେଳେ ଗର୍ଭବତୀ ହୋଇଥାନ୍ତି, 3 ମାସ ପରେ ମହିଳାଙ୍କ ଗର୍ଭରେ ଶିଶୁର ବିକାଶ ହୋଇଥାଏ। ଏହି ସମୟରେ ଯଦି ମାଆକୁ କିଛି ରୋଗ କିମ୍ବା କୌଣସି ସମସ୍ୟା ହୋଇଥାଏ, ତେବେ ମହିଳାଙ୍କ ଗର୍ଭରେ ହରମୋନ୍ ସମସ୍ୟା କାରଣରୁ ଶିଶୁ ମଧ୍ୟରେ ଉଭୟ ମହିଳା ଓ ପୁରୁଷ ଆରକୋଷ ସୃଷ୍ଟି ହୋଇଥାଏ। ଔଷଧ ନେବା ମଧ୍ୟ କ୍ଷତିକାରକ ହୋଇଥାଏ। ଗର୍ଭାଶୟ ସମୟରେ ଡାକ୍ତରଙ୍କ ବିନା ଅନୁମତିରେ କୌଣସି ଔଷଧ ଖାଇବା ଦ୍ୱାରା ଶିଶୁ ଉପରେ କୁପ୍ରଭାବ ପଡ଼ିଥାଏ। ତେବେ ସେହି କାରଣରୁ ମଧ୍ୟ ଶିଶୁ କିନ୍ନର ହୋଇପାରେ। ଗର୍ଭବତୀ ସମୟରେ ଯଦି ମାଆକୁ ପ୍ରବଳ ଜ୍ୱର ହୋଇଥାଏ କିମ୍ବା କୌଣସି କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇଗଲେ, ଏହାର ପ୍ରଭାବ ମଧ୍ୟ ଶିଶୁର ଲିଙ୍ଗ ଉପରେ ପଡ଼ିଥାଏ। ଏହି କାରଣରୁ ମଧ୍ୟ ଶିଶୁ କିନ୍ନର ସନ୍ତାନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ଗର୍ଭବତୀ ସମୟରେ ମହିଳାମାନେ ଯଦି କୌଣସି ଆକସ୍ମିକ ଦୁର୍ଘଟଣାର ଶିକାର ହୋଇଥାନ୍ତି, ତେବେ ଏହି କାରଣରୁ ମଧ୍ୟ ଶିଶୁ କିନ୍ନର ହେବାର ସମ୍ଭାବନା ବହୁତ ରହିଥାଏ। ଗର୍ଭପାତ ଔଷଧ ନେବା ମଧ୍ୟ କିନ୍ନର ସନ୍ତାନ ହେବାର ଏକ ପ୍ରମୁଖ କାରଣ ଅଟେ। ଯଦି ଗର୍ଭପାତ କରିବା ସମୟରେ ଡାକ୍ତରଙ୍କ ପରାମର୍ଶରେ ଔଷଧ ନେଇଥାନ୍ତି, ତେବେ ଭବିଷ୍ୟତରେ ତାଙ୍କର ଗର୍ଭରେ ଥିବା ଶିଶୁ କିନ୍ନର ଭାବରେ ଜନ୍ମ ନେଇଥାଏ। ତେବେ ଏହା ହେଉଛି କିନ୍ନରମାନଙ୍କର ଜନ୍ମ ହେବାର ଲୁଚି ରହିଥିବା ରହସ୍ୟ, ଯାହାକୁ ଆମ ସମାଜ ଅଣଦେଖା କରିଆସୁଛି। ବର୍ତ୍ତମାନ ଭାରତରେ କିନ୍ନରମାନଙ୍କର ପରିସ୍ଥିତି ସୁଧୁରିବାରେ ଲାଗିଛି। ଲୋକଙ୍କ ମନରେ ସେମାନଙ୍କ ପାଇଁ ଥିବା ଭିନ୍ନ ଭାବନା କିମ୍ବା ଭିନ୍ନ ଚିନ୍ତାଧାରା ବଦଳିବାରେ ଲାଗିଛି। ତେବେ ଯଦି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।